ଆସନ୍ତା 10 ତାରିଖରେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା ଗସ୍ତରେ ପୁରୀ ଆସିକି ଶ୍ରୀମନ୍ଦିର ମଧ୍ୟ ଦର୍ଶନ କରିବାର ବ୍ୟବସ୍ଥା ରହିଛି ଏବଂ ଦିନ 12 ଠାରୁ ଗୋଟେ ପର୍ଯ୍ୟନ୍ତ ଯେତେବେଳେ ମହାମହିମ ଦର୍ଶନ କରିବେ ତା ପୂର୍ବରୁ ଦିନ ପ୍ରାୟ 10:30 ବେଳୁ ପୂର୍ବାହ୍ନ 10:30 ଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଯେଉଁ କଥା କୁହାଯାଉଛି ମହାମହିମ ମହାପ୍ରସାଦ ସେବନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଆମ ସହିତ ଅଛନ୍ତି ସୁଆର ମହାଶିବର ନିଜରଗର ସଭାପତି ନାରାୟଣ ମହାଶିବର, ସିଧାସଳଖ ଭାବେ ଆଲୋଚନା କରିବା କିଭଳି ଭାବରେ ରହିଛି ଯେ ମହାପ୍ରସାଦ ଯେଉଁ ଖାଇବେ ବା ମହାପ୍ରସାଦ ସେବନ କରିବେ ରାଷ୍ଟ୍ରପତି, କେମିତି କ'ଣ ରହିଛି ଏବଂ କ'ଣ କ'ଣ ସବୁ ପ୍ରସ୍ତୁତ ହେବ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଏବଂ ଯେଉଁ କଥା କୁହାଯାଉଛି ଯେ ମହାମହିମ ଏଠି ପ୍ରସାଦ ମଧ୍ୟ ସେବନ କରିବେ, ଯେହେତୁ ମହାମହିମ ଆସୁଛନ୍ତି ସ୍ପେଶିଆଲ ପ୍ରସ୍ତୁତି ମଧ୍ୟ ହେଇଥିବ, ଆପଣ ମଧ୍ୟ ଯେଉଁ ନୀତି ନିର୍ଘଣ୍ଟ ମଧ୍ୟ ହେଇଥିବ, ସେଇ ଅନୁସାରେ କେତେ ପ୍ରସ୍ତୁତ ଆପଣ ଦେଖନ୍ତୁ। ମହାମହିମ ରାଷ୍ଟ୍ରପତି ଆମର ଓଡ଼ିଆ ମାଟିର ଗର୍ବ, ଯେହେତୁ ସେ ଆମର ଓଡ଼ିଆ, ଆମର ମା, ଆମର ଓଡ଼ିଆ, ଆମେ ସେଥିପାଇଁ ଗର୍ବିତ ହେଇଛୁ। ଆସିବେ ସେ ଆମ ରାଷ୍ଟ୍ରପତି ହିସାବରେ ଆସିବେ, ୟା ପୂର୍ବରୁ ସେ ଯାହା ପାୱାର ଥିଲେ ସେ ଆସିଥିଲେ, ତାଙ୍କର ପଣ୍ଡାଙ୍କ ମୌଳିକ ପଣ୍ଡା, ତାଙ୍କ କୌଳିକ ପଣ୍ଡା ଯେଉଁ ଆମର ଅଛନ୍ତି ବୈଦ୍ୟନାଥ ମହାପାତ୍ର, ତାଙ୍କର ସାଙ୍ଗରେ ସିଏ ତାଙ୍କର ସମ୍ପର୍କ ଅଛି, ତାଙ୍କର ଯେହେତୁ ସେ ଯଜମାନ ସିଏ ଆମର ଯେଉଁ ଛତିଶାନୀ ଯେଉଁ ବୈଠକ ହୋଇଥିଲା ସେଥିରେ ନିଷ୍ପତ୍ତି ହେଇଛି ଯେ କୌଳିକ ପଣ୍ଡା ଏବଂ ସୁଆର ମାସୁଆ ନିଯୁଗ ମିଶିକି ତାଙ୍କୁ ଖାଇବାକୁ ଦେବେ। ଆମେ ମହାମହିମଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆନନ୍ଦ ବଜାରରେ ଖାଇବା ପାଇଁ, ଆନନ୍ଦ ବଜାର ଖାଇଲେ ସ୍ୱତନ୍ତ୍ରତା ତା'ର ଅଛି, ଆଉ ସେଥିପାଇଁକା ଆମେ ଏଣ୍ଡୁରି, ହଂସକେଳି, ଚନ୍ଦ୍ରକାନ୍ତି, ଝିଲ୍ଲି, କାକେରା, କାନିକା, ଘିଅନ, ଖେଚେଡ଼ି, ଡାଲି, ଡାଲମା, ମୁଗ, ଆଉ ମଞ୍ଜା କଖାରୁ ସ୍ୱତନ୍ତ୍ର ଭାବେ ସିଏ ଗୋଟେ ରାହି, ସନ୍ତୁଳା, ଶାଗ ଭଜା, ଶାଗ ଆଉ ଭଜା, ତା ବାଦ ଖଟା ପ୍ରଭୃତି, ଏଇଭଳିଆ ଆମେ ମହାମହିମକୁ ଦେବୁ ବୋଲିକି ଆମେ ନିଷ୍ପତ୍ତି କରିଛୁ। ଆନନ୍ଦ ବଜାରରେ ଖାଇବେ, ସେଥିପାଇଁ ତା'ର ମଧ୍ୟ ବ୍ୟବସ୍ଥା ଆମେ ସ୍ୱର ମାସ ନିଜରୁ ତରଫରୁ କରିଛୁ। ଯଦି ପ୍ରଶାସନ ନିର୍ଦ୍ଦେଶ ଦେବ ଆମେ ସେହି ଅନୁସାରେ ତା ପୂର୍ବରୁ ତା'ର ଆମେ ଆନନ୍ଦ ବଜାର କେମିତି ଶୃଙ୍ଖଳାରେ ସେ ଖାଇପାରିବେ ତା ଉପରେ ଆମେ ବ୍ୟବସ୍ଥା କରିବୁ, ଏହି ଆମର ବ୍ୟବସ୍ଥା ହେଇଛି। ଆଜ୍ଞା, ଯେଉଁ ରାଷ୍ଟ୍ରପତି ଯେହେତୁ ଆସିବେ ଯେଉଁ ସମୟ ରହିଛି ସେ ସମୟରେ ପ୍ରଥମ ଭୋଗଟି ହେଇଥିବ, ସେଇ ଭିତରେ ଏସବୁ ପ୍ରସ୍ତୁତି ହେଇପାରିବ କି? ଦେଖନ୍ତୁ, ଆମର ନୀତିକାନ୍ତି ଅନୁସାରେ ଆମର ସକାଳ ଧୂପ ସରିଯାଇଥିବ, ସକାଳ ଧୂପ ଯେଉଁ ମେନୁ ଆମର ହେଇଛି ସକାଳ ଧୂପ ସରିଯାଇଥିବ, ପ୍ରଥମ ଭୋଗ ମଣ୍ଡପ ଉଠିଥିବ, ସେ ଭୋଗ ମଣ୍ଡପ ସରିନଥିବ, ମହାମହିମ ଆସିକି ସେ ଦର୍ଶନ କରି ଗଲା ପରେ ଭୋଗ ମଣ୍ଡପ ସରିବ, ସେହି ସମୟରେ ଭକ୍ତମାନଙ୍କୁ ପ୍ରବେଶ ନିଷେଧ ହେଇଥିବ, ରାଷ୍ଟ୍ରପତି ଗଲା ପରେ ଆମର ଭକ୍ତମାନେ ଯିବେ ମହାପ୍ରସାଦ ପାଇବା କଥା ସେମିତି ପାଇବେ। ଆନନ୍ଦ ବଜାରରେ ଖାଇବେ ନା ଅନ୍ୟ କେଉଁଠି ଖାଇବେ ଏପର୍ଯ୍ୟନ୍ତ ନୀତି ହେଇନାହିଁ, ଆମେ ଅନୁରୋଧ କରୁଛୁ, ଯେହେତୁ ସେଇଟା ତାଙ୍କ ଉପରେ ନିର୍ଭର କରେ, ଆମେ ତାଙ୍କୁ ଅନୁରୋଧ କରୁଛୁ ସ୍ୱତନ୍ତ୍ରତା ଗୋଟେ ଆନନ୍ଦ ବଜାରରେ ଖାଇଲେ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆନନ୍ଦ ବଜାରରେ ଖାଇଲେ ତା'ର ଆମର ସ୍ୱତନ୍ତ୍ରତା ତା'ର ଅଛି, ତା'ର କିମ୍ବଦନ୍ତୀ ଅଛି, ସେଥିପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ଅନୁରୋଧରେ ସିଏ ଯାହା ବିଚାର କରିବେ। ନିଶ୍ଚିତ ଭାବରେ ଇଏ ଥିଲେ ନାରାୟଣ ମହାଶିବର, ସୁଆର ମହାଶିବର ନିଯୋଗର ସମ୍ପାଦକ ଯିଏ ରହିଥିଲେ ଏବଂ ଯେଉଁ ଆଲୋଚନା କରୁଥିଲେ ଯେ ରାଷ୍ଟ୍ରପତିଙ୍କ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି ରହିଛି, କ'ଣ କ'ଣ ସବୁ ପ୍ରସାଦରେ ବ୍ୟବସ୍ଥା ରହିଛି, ମହାପ୍ରସାଦ ଯେହେତୁ ସେଦିନ ସେ ଭୋଜନ କରିବେ ଏବଂ ଆଶା କରାଯାଉଛି ଯେ ଆନନ୍ଦ ବଜାରରେ ସେ ଏହି ମହାପ୍ରସାଦ ସେବନ କରିବେ ବୋଲି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।